संग्रामी बंधुगण 23 वर्ष पूरी गला 23 वर्ष 2001 रु आज 23 वर्ष यही 23 वर्ष भितर मु भावुची बर्षे खंडे आम यही आंदोलन कर चलीचु एवं अच्छु आगे भी रोब आपण मैंने मन रखत आता चल लड़े हम चार रही लड़े सरकार माने आज खुशी लगुच मुझे प्राथमिक शिक्षक किंतु दुख लगुच ये सरकार आम जो पेट पटने विषय से आज पर्यत आरण कर पार्ला तेणु मु गोटे छोटिया गप कह गप कह ये सत्य मुझे 30 वर्ष पचुक फेरी जा नवीन बाबू बापा स्वर्गत बिजु बाबू समझ जाने से होंगे आम राज्य जड़े सफल मुख्यमंत्री समय से प्रथम गोटे बापा जन्म कले कौन जन्म कले बापा से बापा कौन ना दे शिक्षा कर्मी 1992 मसीह 1992 मसीह शिक्षा कर्मी जन्म है केमी ना बापा रूप से फुल चल तदर चलतापुर धीरे धीरे से बापा जन्म गोटे पुह को सी है एस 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 स्वेच्छासेवी शिक्षा सहाय वाह सरकार तुम कि डिक्शनरी तुम कि वार्ड बढ़िया वार्ड रखी शिक्षा कर्मी स्वेच्छासेवी शिक्षा सहाय धीरे धीरे कौन है जो पुह गोटे सावंत पु जन्म कला सी कौन है शिक्षा सहाय पुणी से सावंत पु कौन जन्म दे ये तारा ये गण कौन कह ये एमएलए कला क्रीड़ा एमती शिक्षक पर शिक्षक वाह कि सरकार तुम कि बेन कि आईएस मुन तुम तुम धन्यवाद दूसरी मुझे रायगढ़ बैंक रफिस शिक्षक सेवा सरकार तुम खुशी रायगढ़ बैंक रफिस शिक्षक घरे पुकार सरकार तुम होशियार प्रथम शिक्षा घरे पुकार सरकार तुम होशियार हे सरकार बर्तमान सजाग हो जा पुणी जन्मंडला आप देखि आम सात पुहर पुह झील शिक्षा सहायक शिक्षा सहायक पर यह जन्मंडला बर्तमान एवं कौन जन्मंडला रखी सेमाटिक जूनियर टीचर वाह सरकार तुम कि ज्ञान आम तुमको करमको किंतु तुम्हें केबे भी आम को गढ़ी ना गढ़ी पार ना आम होशर मानदंड कल देखुली आमर डायरेक्ट टेलीमेट एजुकेशन गोटे चिठी कर बुझले चिठी कर मोर भी ठीक मन पड़ेगा 2006 मसीह जो चिठी होता आम को छटे करने गोटे चिठी होता छटे करने समय आम कि हारि ना जानते आप कौन कह आम आम को करते पिठी तुम फटे आम को करते पिठी तुम फटे ये स्लोगान रे सरकार पूरा नर्मी गले अरे चिठी करो तार दम चिठी कर देखा आम भी शिक्षक आम देह शिक्षक रक्त बहुत आम फेर आम फेर बर्तमान नवीन सरकार तुम्हें आम दाबी मानवाक बाध्य दाबी पर दाबी तारीख पर तारीख प्रतिश्रुति पर प्रतिश्रुति एवं कौन मिलला प्रतारणा आउ कि ना तथापि आम हारि ना हो मोर मन पड़ जा 2005 मसीह आम चेत आंदोलन कर
କରିଛୁ ସେଇ ପିଏମ୍ଜି ରାସ୍ତା ଏଇ ବିଓ ଅଫିସ୍ ଗଜପତି ଜିଲ୍ଲାର କଲେକ୍ଟର ଅଫିସ୍ ସାକ୍ଷୀ ଆପଣ ବି ସାକ୍ଷୀ ମୋ ପାଇଁ ବି ସାକ୍ଷୀ କିନ୍ତୁ ଆମେ ପଛକୁ ଫେରିବା ନାହିଁ ଆମେ ପଛକୁ ଫେରିବା ନାହିଁ ଏବଂ ଟିକେ ମହାଭାରତ କଥା ମୁଁ କହୁଛି ଟିକେ ଯେତେବେଳେ ଦୁର୍ଯ୍ୟୋଧନ ଗାନ୍ଧୀ ପାଖକୁ ଗଲେ ଗାନ୍ଧୀ ତାଙ୍କ ମା ଗଲେ କ'ଣ କହିଲେ ଜନନୀର ପଦେ ନତ କରି ଶିର ମାଗେ କୁରୁ ଚୂଡା ମହଣି ଶତ୍ରୁ ସୈନ୍ୟ ପଦେ ଦଳି ଆସେ ଭିକ୍ଷା ଦିଅ ଜନନୀ ସେ ତାଙ୍କ ମାଆକୁ ଭିକ୍ଷା ନେଉଛନ୍ତି ହେ ମା ମୋତେ ଆଶୀର୍ବାଦ କର ମୋତେ ଭଲ ଦିଅ ମୁଁ ସବୁ ସୈନ୍ୟଙ୍କୁ ଦମନ କରିକି ଆସିବି କିନ୍ତୁ ଗାନ୍ଧୀ ହେଉଛନ୍ତି ମା କିନ୍ତୁ ସେ ଜଣେ ଧର୍ମ ନାରୀ ଥିଲେ ସେ ଅଧର୍ମରେ କେବେ ଭଲ ପାଉନଥିଲେ ପୁଣି ସେ କ'ଣ କହିଲେ ଜାଣିଛନ୍ତି ଆପଣମାନେ ଗାନ୍ଧୀ କହିଲେ ଅକ୍ଷରେ ହଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ ଏହା ହିଁ ସତ୍ୟ ଜାଣିଥା ପୁତ୍ର ପାପର ହେବ କ୍ଷୟ ଯୋଉଠି ପାପ ଅଛି ସେଠି ସଫଳ ହେଇଯିବ ହେ ସରକାର ଆମେ ଧର୍ମ ଅଛୁ ଆମେ ନ୍ୟାୟ ଦାବିରେ ଅଛୁ ଆମ ନ୍ୟାୟରେ ଅଛୁ ଆମ ଦାବି ଯଥାର୍ଥ ତେଣୁ ଯଦି ଆମେ ମୃତ୍ୟୁ ଉପେକ୍ଷା କରିବୁ ଜାଣିଛୁ କ'ଣ ହେବ କ'ଣ ହେବ ତମର ସର୍ବନାଶ ହେବ ନିଶ୍ଚୟ ହେବ ସର୍ବନାଶ ଆମେ ଧର୍ମରେ ଅଛୁ ତେଣୁ ଏହି ପରିପ୍ରେକ୍ଷୀରେ ଯାଉ ଆପଣମାନଙ୍କର ଯେଉଁ ସହଯୋଗ ରିଏଲି ଆଇ ଏମ୍ ଭେରି ଆପ୍ରିସିଏଟେଡ୍ ତେଣୁ କଥା କ'ଣ ଅଛି ଆପଣ ଜାଣିଛନ୍ତି ଇଂଲିଶରେ ଗୋଟେ ପ୍ରୋଭର୍ବ ଅଛି କ'ଣ ୟୁନାଇଟେଡ୍ ୱି ଷ୍ଟାଣ୍ଡ ଡିଭାଇଡେଡ୍ ୱି ଫଲ୍ ୟୁନାଇଟେଡ୍ ୱି ଷ୍ଟାଣ୍ଡ ଡିଭାଇଡେଡ୍ ୱି ଫଲ୍ ବର୍ତ୍ତମାନ ନାଉ ୱି ହାଭ୍ ବିକମ୍ ୟୁନାଇଟେଡ୍ ଅଣ୍ଡର ଏବିପିଟିଏଫ୍ ଲଢ଼େଇ ହେବ ଏବେ ସମୟ ଆସିଛି ଲଢ଼େଇ ହେବ ଆଉ ଏ ଲଢ଼େଇ ମୁଁ ଆଜି କହୁଛି ମୁଁ ଯଦି ଭାବୁଛି ଶୁକ୍ରବାର ରାତିରେ ଦେଖିବେ ଆପଣଙ୍କ ସମସ୍ତ ଘରେ ଖୁସିର ଲାଇଟ୍ ଫୁଟିବ ନିଶ୍ଚୟ ଶୁକ୍ରବାର ରାତି ଆଜି ହେଲା ଗୁରୁବାର ଆସନ୍ତାକାଲି ରାତିରେ ଆପଣ ଦେଖିଥିବେ ସମସ୍ତେ ସୋସିଆଲ ମିଡ଼ିଆରେ ସାରା ରାଜ୍ୟରେ ଯେମିତି ପ୍ରକାର ଏଇ ଆନ୍ଦୋଳନ ଚାଲିଛି କିନ୍ତୁ ମୁଁ ନିବେଦନ କରିବି ମୋତେ ଆଜି ଦୁଃଖ ଲାଗୁଛି ଯେଉଁ ଶିକ୍ଷକମାନେ ବା ଶିକ୍ଷୟତ୍ରୀମାନେ ଏଠିକି ଆସିନାହାନ୍ତି ଘରେ ବସିକି ସୋସିଆଲ ମିଡ଼ିଆରେ ଚାଟିଂ କରି ବସୁଛନ୍ତି ମୁଁ ତାଙ୍କୁ ନିବେଦନ କରୁଛି ଦୟାକରିକି ଆପଣମାନେ ଏଠିକି ଆସନ୍ତୁ ଏବଂ ଆମ ସାଙ୍ଗରେ ସାମିଲ ହୁଅନ୍ତୁ ଦେଖନ୍ତୁ ଆମର ଭାଇ ଭଉଣୀମାନେ କେମିତି ବସୁଛନ୍ତି ତେଣୁ ସେମାନେ ମଧ୍ୟ ଆପଣ ସାମିଲ ହୁଅନ୍ତୁ ତେବେ ଇଏ ଆମର ଦାବି ଦାବି ତ ଆପଣ ସବୁ ଜାଣିଛନ୍ତି ଦାବି ଚାଲିଛି ଦାବି ହେଉଛି ତେଣୁ ମୁଁ ଭାବୁଛି ନିଶ୍ଚୟ ଏ ଦାବି ସଫଳ ହେବ ତେଣୁ ଦେଖନ୍ତୁ ଆପଣମାନେ ମନେ ରଖିଥିବେ ଏମିତିକା ସଂଗଠନ କେବେ ଦେଖିନଥିଲେ ଆମେ କାହିଁକି ନା ଯେତେବେଳେ ଏଠି ତାଲିମ ହୁଏ ଏଇ ବିଓ ଅଫିସ୍ ତାଲିମ ହୁଏ ସେତେବେଳେ ଆମେ ସମସ୍ତେ ଏଠିକି ଆସୁ କି ନାହିଁ ଆସୁଛୁ କିନ୍ତୁ ଆଜି ଏ ଗୋଟେ ଏହି ପିଢ଼ିରେ କ୍ରିଏଟିଭ୍ର ରଙ୍ଗମଞ୍ଚ ଆନ୍ଦୋଳନ ମଞ୍ଚ ଏହି ଆନ୍ଦୋଳନରେ ଆଜି ଆମେ ସପୋର୍ଟ ନେବା ଏବଂ ସମସ୍ତେ ସପୋର୍ଟ ନେବା ଏହି ଆନ୍ଦୋଳନକୁ ଅତି ଦୁର୍ବଳ କରିବା ପାଇଁ ଆହୁରି ଦୁର୍ବଳ ଆନ୍ଦୋଳନ ହେବ ଆହୁରି ଦେଖିବା ଆନ୍ଦୋଳନ କାରଣ ସରକାର କ'ଣ ଭାବୁଛନ୍ତି ଶିକ୍ଷକମାନଙ୍କରେ ପ୍ଲିଜ୍ ତାକୁ ଜାଣିଛନ୍ତି ଆପଣ ଜାଣୁଛନ୍ତି ସରକାର ଭାବୁଛନ୍ତି କ'ଣ ଜାଣିଛନ୍ତି ନା ସରକାର ଭାବୁଛନ୍ତି ଶିକ୍ଷକମାନେ ଇଲେକ୍ସନ୍ ଡ୍ୟୁଟି ଦେଉଛନ୍ତି ସେମାନେ କେବେ ଭୋଟ୍ ଦିଅନ୍ତି ନାହିଁ ଆପଣ କେବେ କିଏ ଭୋଟ୍ ଦେଉଛନ୍ତି କି ଯେଉଁମାନେ ଇଲେକ୍ସନ୍ ଦେଉଛନ୍ତି ତାହା କିଏ ଭୋଟ୍ ଦେଉନାହାନ୍ତି ତେଣୁ ସରକାର କ'ଣ ଭାବୁଛନ୍ତି ଶିକ୍ଷକ ତ ଇଲେକ୍ସନ୍କୁ ଯିବେ ସେମାନେ ତ ଭୋଟ୍ ନେବେନି ଆମେ ତାଙ୍କୁ ଦେଇ କ'ଣ ଲାଭ ବରଂ ଆମେ ମହିଳା ଗୋଷ୍ଠୀ SST ଗ୍ରୁପ୍ ମିଶନ ଶକ୍ତି ଯଦି ଏମାନଙ୍କୁ ଆମେ ଦେବା ଆମର ଫାଇଦା ପାଇବେ କିନ୍ତୁ ସେମାନେ ଜାଣିନାହାନ୍ତି ତାଙ୍କୁ ଆମେ କରିଛୁ ତାଙ୍କୁ ଆମେ ତିଆରି କରିଛୁ
ହେଉଛି ହୃଦୟ ପାଖରୁ ଶିକ୍ଷକ ଆଜିର ଛାତି ପିଡ଼ି ଚାଲିଛି ଆଜିର ଭରପୁର ପଦରେ ଠିଆ ହେଇଛି କିନ୍ତୁ ସରକାର ଆମକୁ ଅନ୍ୟାୟ ଅତ୍ୟାଚାର ଏହା ଚାଲିଛି ନିଷ୍ପେଷିତ ଆଉ ନାହିଁ ସେଇଥିପାଇଁ ମୁଁ କହୁଛି ପରା ତାରିଖ ପରେ ତାରିଖ କମିଟି ପରେ କମିଟି ଏମିତି ଆଉ ଆଉ ଆଗକୁ ଉଚ୍ଚାଇ ନାହିଁ ତାରିଖ ପରେ ତାରିଖ କମିଟି ପରେ କମିଟି ଏମିତି କଥା କହିବି ନାହିଁ ତାରିଖ ପରେ ତାରିଖ କମିଟି ପରେ କମିଟି କମିଟି ସବ୍ କମିଟି ଇଣ୍ଟର ମିନିଷ୍ଟର କମିଟି ବା ତମ ଡିକ୍ସନାରୀ କେତେ ୱାର୍ଡ ଅଛି ଭାଇ ମୁଁ ତ କାହିଁ କିଛି ବୁଝିପାରୁନି ହଁ ଏବେ ପୁଣି ଆସିଲା ପାଞ୍ଚ ଜଣିଆ ସବ୍ କମିଟି ତାପରେ ଆସିବ ସବ୍ ସବ୍ କମିଟି ତାପରେ ଆସିବ ସବ୍ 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 କମିଟି ବାହ କି ସରକାର ତେଣୁ କଣ କରିବା ଆମେ ଯେତେବେଳେ ଚିନ୍ତା କରୁଛେ 2006 ମୋ ଠିକ ମନେ ପଡ଼ିଯାଉଛି ଯେତେବେଳେ ସରକାର ସିକ୍ସଥ ପେ କମିଶନ ଡିକ୍ଲେୟାର କଲେ ସେଇ ପେ କମିଶନରେ ହାଇସ୍କୁଲକୁ ଆଉ ଆମକୁ ପୁରା ପାତ୍ର ଅନ୍ତର ହେଇଗଲା ଜାଣିଛନ୍ତି ଆପଣମାନେ ଆମେ ସବୁ ରହିଲେ 2200 ଘେରିପାରେ ସେମାନେ ସବୁ କହିଲେ 2200 ଘେରିପାରେ ଛାଡ଼ନ୍ତୁ ସେମାନେ ପାଇଲେ ପାଇଲେ କିନ୍ତୁ ବର୍ତ୍ତମାନ କ'ଣ ଆମ ହକ୍ ପାଇଁ ଆମେ ଲଢ଼େଇ କରୁଛେ ତେଣୁ ମୋର ନିବେଦନ ବର୍ତ୍ତମାନ ତ ଆପଣ ବୋର୍ ଲାଗିଲା କି ନା କହିବି ଆଉ କୁହନ୍ତୁ କୁହନ୍ତୁ ଠିକ ଅଛି ଶୁଣନ୍ତୁ ହଉ ଆପଣଙ୍କ ଧୈର୍ଯ୍ୟ ଆପଣଙ୍କର ପେସେନ୍ସ ରିଏଲି ମୁଁ ବହୁତ ଖୁସି ତେଣୁ ଏମିତି ଚାଲୁ ଏ ସଂଗ୍ରାମ ଚାଲୁ ତେବେ ଆମେ ସବୁବେଳେ ସବୁବାରରେ ଏ ବର୍ଷ ତମାମ ଚାଲିଛି କେତେବେଳେ ବି ସଂଘ ଡାକୁଛି କେତେବେଳେ ଜିଲ୍ଲା କେତେବେଳେ ରାଜ୍ୟ ଯାହା ବି ଡାକୁଛନ୍ତି ଆମେ ଆସୁଛୁ ଏଠି ବସୁଛେ କିନ୍ତୁ ବର୍ତ୍ତମାନ ଆମେ ସମସ୍ତେ ବୁଝିବା ରହିଛେ ଏହି ହକ ସମସ୍ତଙ୍କ ପାଇଁ ଆପଣଙ୍କ ପାଇଁ ମୋ ପାଇଁ ଏବଂ ସମସ୍ତଙ୍କ ପାଇଁ ତେଣୁ ମୁଁ କହୁଥିଲି ଆନ୍ଦୋଳନ ବିଷୟରେ ତେଣୁ ସେହି ପରିପ୍ରେକ୍ଷୀରେ ଯେତେବେଳେ ଆମେ ବିଭିନ୍ନ ଉପାୟରେ ଆମେ ଆନ୍ଦୋଳନ କରୁଛେ ଆପଣ ସବୁ ଜାଣିଛନ୍ତି ମୁଁ ସେ ଦାବି କଥା ଆଜ୍ଞା କହୁନାହିଁ ଦାବି କଥା କହିବି ନାହିଁ କିନ୍ତୁ ମୁଁ ଆପଣ ନିବେଦନ କରିବି ଯେଉଁ ସ୍ଥିତିରେ ମାନେ ଏଠିକି ଆସିନାହାନ୍ତି ବା ଭାଇ ଭଉଣୀମାନେ ଆସିନାହାନ୍ତି ସେମାନଙ୍କୁ ପୁଣି ଡାକନ୍ତୁ ଆମର ବି ଆନ୍ଦୋଳନ ପାଇଁ ଆମକୁ ନେବାକୁ ପଡିବ ବୁଝିପାରିଲେ ନାହିଁ ତେବେ ଆମେ ଏହି ପରିପ୍ରେକ୍ଷୀରେ ଦେଖିବା ଯେ ବର୍ତ୍ତମାନ ସମସ୍ତଙ୍କୁ ଭୋକ ଲାଗିଲାଣି ଆଉ ଆବାଜ ଆସୁନି ଠିକ ଅଛି ମୁଁ ଏତିକିରେ ବନ୍ଦ କରୁଛି ଘଣ୍ଟେ ଅଧା ହେଲାଣି ବୁଝିଲେ ହଉ ଆପଣମାନେ ଆରାମସେ ଯାଆନ୍ତୁ ଖାଇ ପିଇକି ଆସନ୍ତୁ ଆମର ପାଖରେ ଭାଇ ଅଛନ୍ତି ସେ ଆପଣଙ୍କୁ କହିବେ ସେ ଉପରେ ତାପରେ ଆପଣମାନେ ଭୋଜନ କରିବେ ଧନ୍ୟବାଦ ପୁଣି ଆଗାମୀ ଅଧିବେଶନ ଆସିବେ ବିଶେଷ ଧନ୍ୟବାଦ ସାର୍